जादेवि सर्वभूतिषु शक्तिरूपेण संस्थिता नमस्तस्यै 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 नमो नमः। आज महामायाको महानवमी स्वतंत्र मंत्र तंत्र पूजारे महिषामर्दिनीको कराचौछि आवाहन। माँको पाखरे आज चण्डी पाठ सह चण्डी होम कराजायथाय। एही समय रे मां दुर्गांक सह नौछण कुमारी मध्य रहिथिले। माँकर भिन्न भिन्न अवतार भावे सेमानंको पूजा कराजाए। तेणु नवमी पूजा रे कुमारी झीवानंको पूजा परंपरा सहित जड़ित रहिछि। कोरोना कटकणा पाई उत्सव फीका पड़िथिले भी रीतिनीति अनुसार राज्यर विभिन्न स्थान रे चलिछि जगत जननींकर पूजा अर्चना। पुरठुपल्ली चारिआड़े उत्सवर माहौल। विभिन्न मंडपरे परत आढ़ुआलरे चलिछि दशभुजांक पूजा। कटक भुवनेश्वर समेत राज्यर विभिन्न मंडपरे मांकर पूजा करा जाउछि। माँ दुर्गांकर आमे जहाँ नीतिकांति अनुसार आम पूजा करछु। कोविडर नियम मुताबक सरकार जहाँ गाइडलाइन बाहर आम संपूर्ण रूप से पालन करछु। कौन भक्त को मध्य इच्छा थिबा सत्वे मध्ये कोनोसी भक्त माने एठारे आसी पार नांदी माँ का आशीर्वाद मध्ये नै पार नांदी। आमे जानिछु पिल्ला माने होचंती दुर्गांक रूप तांकु आमे पूजा करी थाउ। तांकु सजबज करिकी मिठा खुआई की तांकु पूजा करी थाउ। पूजा करबा द्वारा माँकर आशीर्वाद आमको प्राप्त होइथाय। छोट बेलु छोट छोट पिल्ला माननकु आणिकी एठी सब पूजा करा जाय एवं पूजा रे मध्ये माँक कृपा दयारु समस्त भले रहिसंती। ସହର କଟକ ଏହାର ପରମ୍ପରା ମଧ୍ୟ ବେଶ ପୁରୁଣା। ବର୍ଷ ବର୍ଷ ଧରି ଏଠାରେ ବେଶ ଆଡମ୍ବର ଭାବେ ଦୁର୍ଗାପୂଜା ପାଳିତ ହୋଇଆସୁଛି। ଗଳିକନ୍ଦିରେ ଦୁର୍ଗାଙ୍କ କରାଯାଉଛି ପୂଜାର୍ଚ୍ଚନା। ସେପଟେ ଶ୍ରୀକ୍ଷେତ୍ରରେ ନାଗା ଉପାସନା ବହୁ ପ୍ରାଚୀନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଏହି ପରମ ପାବନ ଶ୍ରୀକ୍ଷେତ୍ରରେ ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ଚାଲିଛି ନାଗା ଉପାସନା। କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାଗୁଡ଼ିକରେ ନାଗା ଉପାସନା ପ୍ରଚଳିତ ରହିଛି। ସହରର ବିଭିନ୍ନ ସ୍ଥାନରେ ଦଶରୁ ଉର୍ଦ୍ଧ୍ୱ ନାଗାମୂର୍ତ୍ତି ପୂଜା ପାଉଛନ୍ତି। କିନ୍ତୁ କରୋନା ମହାମାରୀ ପାଇଁ ବିଶାଳକାୟ ନାଗା ପରିବର୍ତ୍ତେ କମ୍ ଉଚ୍ଚତା ବିଶିଷ୍ଟ ନାଗାମୂର୍ତ୍ତି କରାଯାଇଛି। ଦୁଃଖ ନାଗିବ ନାହିଁ ଆଜ୍ଞା, ଏଠି ହଜାର ହଜାର ଲୋକ ଆସନ୍ତି ଆଜ୍ଞା। କଟକ ଟାଉନରେ ଯେତେ ଜାଗା ନାହିଁ ଆଜ୍ଞା, ମାତାମଠକୁ ଆଜ୍ଞା ସମସ୍ତେ ପସନ୍ଦ କରନ୍ତି। ସବୁଠୁ ମାତାମଠରେ ଆସିକି ଦେଖିବାକୁ ଆସନ୍ତି ସବୁ ମାତାମଠ ମହାଦେବକୁ। କିନ୍ତୁ ଏ ବର୍ଷ ବିଲକୁମ୍ ଗୋଟେ ଭକ୍ତ ନାହାନ୍ତି। କୋଭିଡ଼ ପାଇଁ ତ ସବୁ କିଛି ବାରଣ ହେଇଛି, ପର୍ଦ୍ଦା ଢଙ୍କଣା ହେଇକି ଭିତରେ ଯାହା ମନ୍ଦିର ନନା ପୂଜା କରୁଛନ୍ତି, ଆଉ କିଛି ତ ଦର୍ଶନ କରି ସାତ ଜଣଙ୍କ ଭିତରେ ପୂଜାରେ ବସାବସି କରୁଛୁ, କିଛି ଇଏ ହେଉନି, ଭଲରେ ହେଉନି। ବର୍ତ୍ତମାନ ଏଇ ଯେଉଁ କୋଭିଡ଼ କଟକଣା ହେତୁ, ସରକାରଙ୍କର ଗାଇଡ଼ଲାଇନ୍ ହେତୁ ଆମେ ନାଗାକୁ ଛୋଟେଇ ଦେଇଛୁ। ତାପରେ ଭସାଣୀ ଯାତ୍ରାରେ ବି ସେମିତି କିଛି ଲୋକଙ୍କର ସମାଗମ ନାହିଁ, 144 ଜାରି ହେବାର ଅଛି। ତେଣୁକରି ସବୁଆଡ଼ିକି ଦୃଷ୍ଟିକି ରଖି ସରକାରଙ୍କ କଥା ମାନିକି ଆମେ ବର୍ତ୍ତମାନ ନାଗା ଛୋଟେଇ ଦେଇଛୁ। ଛୋଟେଇ ସେଇ ଛୋଟେଇଲେ ବି ଆମର ନାଗାରେ ଯେଉଁ ଷୋଳ ହତିଆର ଖଞ୍ଜା ହୁଏ ସେଭଳିଆ ହତିଆର ଖଞ୍ଜା ହେବ। ଆସନ୍ତାକାଲି ବିଜୟା ଦଶମୀ, ଦଶମୀରେ ମାଙ୍କର ଅପରାଜିତା ପୂଜା, ସିନ୍ଦୁର ଖେଳ ଆଦି ପୂଜା ବିଧି ସହ ମାଙ୍କଠାରେ ଦହି ପଖାଳ ଭୋଗ ଲାଗି ହେବାର ସ୍ୱତନ୍ତ୍ର ପରମ୍ପରା ମଧ୍ୟ ରହିଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମାଙ୍କର ଦଶମୀ ପୂଜାର୍ଚ୍ଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।